ମୁଁ କିରୋସିନ ନେଇକି ଯାଉଛି ବାଦାମ କିଆରି କି ପାଣି ମଡ଼େଇବାକୁ, କାରଣ ବାଦାମ କିଆରି ଶୁଖିଗଲାଣି। ତେଣୁକରି ପାଣି ନ ମଡ଼େଇଲେ ଗଛ ଗୁଡ଼ାକ ମରିଯିବ। ବର୍ତ୍ତମାନ ମୁଁ ନଈ ପାରି ହେଇକି ଯାଉଛି। ଦେଖନ୍ତୁ ମୁଁ ନଈ ଭିତରେ ପଶିଛି ଏଇକା। ବର୍ତ୍ତମାନ ନଈ ଭିତରେ ପଶିକି ଯାଉଛି ସେପାରି। ଆମ ବାଦାମ କିଆରିରେ ପାଣି ମଡ଼ା ହେବ। ବାଦାମ କିଆରି ଶୁଖିଗଲାଣି, ବାଦାମ କଷିରା ବାହାରିଛି ତ, ତେଣୁକରି କଷିରା ନଷ୍ଟ ହୋଇଯିବ। ମୁଁ ବର୍ତ୍ତମାନ ଯାଉଛି ସେପାରି ପାଣି ମଡ଼େଇବାକୁ। ନଈ ପାଣି ଭିତରେ ପଶିଲି, ସେପଟକୁ ଯାଉଛି। ଦେଖନ୍ତୁ ଦେଖନ୍ତୁ ନଈ ପାଣି, ମୁଁ ତା ଭିତରେ ପଶିକି ଯାଉଛି। ଦେଖିଲେ ତ ଭାଇମାନେ, ମୁଁ ନଈ ପାଣି ଭିତରେ ପଶି ଯାଉଛି ସେପାରି ବାଦାମ କିଆରି ଯାଉଛି ପାଣି ମଡ଼େଇବାକୁ। ପାଣି ଭିତରେ ପଶି ଯାଉଛି, ଅଣ୍ଟାଏ ପାଣି ହେଉଛି ବର୍ତ୍ତମାନ। ମୋତେ ଅଣ୍ଟାଏ ପାଣି, ପ୍ୟାଣ୍ଟ ଟେକିକି ଯାଉଛି, ଆଉ କରିବି କ'ଣ।